ବୁଝିଲୁ ମାମୁନି, ତୁ ପରା ଯିବୁ ବୋଲି ଶିରିଡ଼ି କହୁଥିଲୁ। ମୁଁ ତୋ ପାଇଁ ଶିରିଡ଼ି ଟିକଟ କାଟି ଦେଇଛି। ଆମେ ଶିରିଡ଼ି ଯିବା ପାଇଁ ରେଡି ହବା। ଆଲୋ ମାମୁନି, ମୁଁ ଏତେ କହୁଛି ତୁ କିଛି କହୁନୁ। ତୋର କଣ ହେଲା କିଲୋ? ତୁ ଏମିତି ମନ ଦୁଃଖ କରି କାହିଁକି ବସିଛୁ ପରା? ନାଇଁ ମୁଁ ଯିବିନି। ଯେଉଁ ଅହମ୍ମଦାବାଦର ପ୍ଲେନ୍ଟା କ୍ରାସ୍ କଲା ନା, କେତେ ଲୋକ ସବୁ ମରିଗଲେ। ମୁଁ ଯିବିନି, ମୁଁ ଘରେ ରହିବି। ଆଲୋ, ତୁ ଯେଉଁ ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ କଲା ସେଥିପାଇଁ ଡରୁଛୁ? ଆଚ୍ଛା କହିଲୁ ଦେଖିଆ ମାମୁନି, ପ୍ଲେନ୍ ତ କ୍ରାସ୍ କଲା, ଲୋକ ମଲେ, ଯେଉଁ ହଷ୍ଟେଲ ପିଲା ଥିଲେ ସେମାନେ କାହିଁକି ମଲେନି? ଜନ୍ମ ହେଇଛୁ, ଜନ୍ମଦିନେ ମରଣ ଦିନେ ନିଶ୍ଚିନ୍ତ ମରିବୁ। ଘର ଥିଲେ ବି ମରିବୁ। ଆରେ ହଷ୍ଟେଲ ପିଲା କ'ଣ କରୁଥିଲେ? ସେମାନେ ଘରେ ଥିଲେ ନା, ସେମାନେ ମରିଗଲେ। ଆରେ ଆମର ଯେଉଁ ବାହାନଗା ଆକ୍ସିଡେଣ୍ଟ ହେଲା, କେତେ ଲୋକ ମରିଗଲେ। ବସ୍ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ ମରିଯାଉଛନ୍ତି। କ'ଣ ବସ୍ ବନ୍ଦ ହେଉଛି ନା, ଟ୍ରେନ୍ ବନ୍ଦ ହେଉଛି ନା, ପ୍ଲେନ୍ ବନ୍ଦ ହେଉଛି? ଯାହା ଭାଗ୍ୟରେ ଯେତେବେଳେ ଯାହା ହେବା କଥା ହେବ। ଘର ଥିଲେ ବି ମୃତ୍ୟୁ ସୁନିଶ୍ଚିତ। ଜନ୍ମ ଦିନେ ମୃତ୍ୟୁ ଦିନେ, ଡରିବାର ନାହିଁ। ସେଟା ବି ସତ କଥା। ଯଦି ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।